କିଏ କି ଦୃଶ୍ୟ ଅଧା ଜନ୍ମ କରି ମା ହେଲା ପାଗଳି ନାଡ଼ କଟା ନ ହେଉଣୁ ଛୁଆକୁ ଧରି ଧାଇଁଲା ମା ଛୁଆକୁ ଅଧା ଜନ୍ମ କରି ଏମିତି କ'ଣ ହୋଇଗଲା ଯେ ନାଡ଼ ନ କାଟି ମହିଳା ଜଣକ ଏ କନ୍ୟା ସନ୍ତାନକୁ ଜନ୍ମ କରିଥିଲେ ହେଲେ ଏମିତି କ'ଣ ଘଟିଥିଲା ଯେ ଜନ୍ମ କରୁ କରୁ ଛୁଆର ନାଡ଼ ନ କାଟି ଛୁଆକୁ ଧରି ଏମିତି ଯିବାକୁ ପଡ଼ିଲା ଏ ଘଟଣା ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ ଭାବୁଥିବେ ମା ଶିଶୁ ମେଡିକାଲକୁ ନ ଯାଇ ଏଠାରେ କ'ଣ କରୁଛନ୍ତି ଏ ମାର ଏମିତି କି କାମ ପଡ଼ିଗଲା ଯେ ଅଧା ଜନ୍ମ କରି ପିଲାକୁ ଧରି ଏପରି ଯିବାକୁ ପଡ଼ୁଛି ଏ ଘଟଣା ହେଉଛି ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତର ଦୁମୁହାଣି ଗାଁର ଝରାପାଳ ସାହିର ମଙ୍ଗୁଳ ଚତାରଙ୍କ ସ୍ତ୍ରୀ ଲିପି ଚତାର ଗର୍ଭଧାରଣ ଯନ୍ତ୍ରଣା ଅନୁଭବ ହେବାରୁ ଜନନୀ ଗାଡ଼ିକୁ ଡାକିଥିଲେ ହେଲେ ଜନନୀ ଗାଡ଼ି ରାସ୍ତା ଠିକ୍ ନଥିବାରୁ ଆସି ପହଞ୍ଚି ପାରିନଥିଲା ଫଳରେ ଘରେ ସନ୍ତାନକୁ ଜନ୍ମ ଦେଇଥିଲେ ଲିପି ଜନ୍ମ ହେଉ ହେଉ ନବଜାତ ଶିଶୁଟି ଗୁରୁତର ହୋଇପଡ଼ିଥିଲା ଫଳରେ ପ୍ରସୂତି ମହିଳା ଓ ଶିଶୁ କନ୍ୟାର ନାଭି ନାଡ଼ ହୋଇ ଆଣ୍ଠିଏ ପାଣିରେ ନାଳ ପାରି ହୋଇ ପହଞ୍ଚିଥିଲେ ଲୋକେ ଯାହାକୁ ନେଇ ଆଜି ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ ପରେ ବି ଗ୍ରାମକୁ ହୋଇପାରିନାହିଁ ରାସ୍ତା ଯାହାଫଳରେ ଏଠାରେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେ ଯେଉଁ ଝରାପାଳ ଗ୍ରାମରେ ମାଆଟି ଯେଉଁ ଛୁଆ ପ୍ରସୂତି କଲା ପରେ ନାଡ଼ ସହିତ ତାକୁ ଗ୍ରାମବାସୀ ଉଠେଇକି ନେଉଛନ୍ତି ହସ୍ପିଟାଲକୁ କାରଣ ସେ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ ୟା ପୂର୍ବରୁ ମୁଁ ଜିଲ୍ଲା ପରିଷଦ ଥିବା ଭିତରେ ଅନେକବାର ଜିଲ୍ଲା ପରିଷଦ ଗୃହରେ ଅଭିଯୋଗ କରୁଛି ଏଠି ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି ପ୍ରଶାସନ ଖୁବ୍ ଶୀଘ୍ର ଯାଇ ସେ ମାଆକୁ ଏବଂ ତା ପରିବାରକୁ କ୍ଷମା ପ୍ରାର୍ଥନା ମାଗିବା ସହିତ ସେମାନଙ୍କର ଛୁଆର ଏବଂ ମାଆର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉ ଏବଂ ଆଗାମୀ ଦିନରେ ପ୍ରଶାସନ ସେ ଗାଁକୁ ରାସ୍ତାଘାଟ କରିବା ସହିତ ବିଭିନ୍ନ ଆଦିବାସୀ ଇଲାକାକୁ ଯେଉଁ ରାସ୍ତାଘାଟ ନାହିଁ ଯେଉଁଠି ସେଠିକି ରାସ୍ତାଘାଟ ଦେବାର ସୁବନ୍ଦୋବସ୍ତ କରୁ ନଚେତ୍ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାଧ୍ୟ ହୋଇ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ ନେଇ ଏବଂ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ ଆମ ଅଞ୍ଚଳର ରାସ୍ତାରେ ଅର୍ଥନୈତିକ ଅବରୋଧ କରିବାକୁ ବାଧ୍ୟ ହେବୁ ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କି ପଦକ୍ଷେପ ନେଉଛନ୍ତି ପ୍ରଶାସନ ଢେଙ୍କାନାଳରୁ ଦ୍ୱିତୀୟ କୃଷ୍ଣ ନାୟକ ରିପୋର୍ଟ ଓଡ଼ିଶା ଭାଷା।